ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ, ଆପଣମାନଙ୍କୁ ତୁଳସୀ ମାନସ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବାକୁ ଯାଉଛୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ ପନିର ଟିକ୍କା। ଯଦି ଆପଣମାନେ ଏହିପରି ବନାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଏବେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। 200 ଗ୍ରାମ ଦହିକୁ ଆମେ ଗୋଟେ କଟନ୍ କପଡ଼ାରେ ଗୋଟେ ଘଣ୍ଟା ପୂର୍ବରୁ ବାନ୍ଧି ଦେଇ ରଖିଦେଇଥିଲୁ। ଏବେ ତା ଉପରେ ଆମେ କଲର୍ ହେବା ପାଇଁ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଘରୋଇ ଜିରା ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ବଜାରରୁ ବି ଆଣିପାରିବେ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ବ୍ଲାକ୍ ପେପର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ଆମେ 50 ଗ୍ରାମ ଭଳି ବେସନ ଏଡ଼୍ କଲୁ। ଚଟପଟା ହେବା ପାଇଁ ଆମେ ଏଠି ଗୋଟେ ଚାମଚ ମିକ୍ସ ଆଚାର ନେଇଛୁ। କିଛି ଜୁଆଣିକୁ ହାତରେ କ୍ରସ୍ କରିକି ନେଇଯାଇଛି। ଶୁଖିଲା କସ୍ତୁରୀ ମେଥି ପତ୍ରକୁ ସେମ୍ ପ୍ରୋସେସ୍ରେ ହାତରେ କ୍ରସ୍ କରି ନେଇଯିବା। ଏଠି ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେବା। 4ରୁ 5 ଚାମଚ ସୋରିଷ ତେଲ ଗରମ କରି ତାହା ସହ ଏଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ତେଲଟା ଯେହେତୁ ଗରମ ଥିଲା, ମୁଁ ସେଥିପାଇଁ ଚାମଚରେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଏମିତି କିଛି ଦେଖାଯିବ। ତାପରେ ଆମେ ଧଣିଆ ପତ୍ର କିଛି ଏଡ଼୍ କରିବା। ଯେହେତୁ ମସଲାଟି ଏବେ ଥଣ୍ଡା ହୋଇଯାଇଛି, ସେଥିପାଇଁ ମୁଁ ଧଣିଆ ପତ୍ର ସହ ମସଲାଟିକୁ ହାତରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ମସଲାର ଫାଇନାଲ୍ ଲୁକ୍ଟା ଏମିତି ଦେଖାଯିବ। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଠି ମୁଁ 200 ଗ୍ରାମର ପନିର, ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍, ଗୋଟେ ରେଡ଼୍ କ୍ୟାପ୍ସିକମ୍, ତିନୋଟି ପିଆଜ ନେଇଛି। ପନିରକୁ ବେଶୀ ଛୋଟ କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ରେ କ୍ୟୁବ୍ସ କରି କାଟି ନେବେ। ସେହିପରି ଭାବେ ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଏବଂ ପିଆଜକୁ ସେମ୍ ପ୍ରୋସେସ୍ରେ କ୍ୟୁବ୍ ସାଇଜ୍ରେ କାଟି ନେବେ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲା ଉପରେ ଏବେ ସବୁଯାକ ପନିରକୁ ପକାଇଦେବା। ପକାଇ ଦେଇ ହାତରେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିବା ପରେ ଏବେ ସେଇ ପ୍ଲେଟ୍କୁ ଗୋଟେ ସାଇଡ଼କୁ ପନିରକୁ କାଢ଼ି ନେବା। ସେହି ପ୍ଲେଟ୍ରେ ବଞ୍ଚି ଯାଇଥିବା ମସଲା ଉପରେ ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ପିଆଜକୁ ପକାଇ ଭଲ ଭାବରେ ହାତରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଲୁକ୍ଟା ଠିକ୍ ଏମିତି ଆସିବ, ଯାହାକି ଗୋଟେ ଷ୍ଟିକ୍ ସାହାଯ୍ୟରେ ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ପିଆଜ, ପନିରକୁ ଲାଇନ୍ ଲାଇନ୍ କରି ସଜେଇ ରଖିଦେବା। ଷ୍ଟିକ୍ରେ ପୂରେଇଲା ବେଳେ ଟିକେ ସାବଧାନ ହେଇକି ପୂରେଇବେ, ଯେମିତି ଆପଣଙ୍କ ହାତରେ ଲାଗି ନଯାଏ ଆଉ ପନିର ଭାଙ୍ଗି ବି ନଯାଏ। ହଁ, ଆଉ ଗୋଟେ କଥା, ଏବେ ଯାଏଁ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ, ଲେଟ୍ କରିବେନି। ଏବେ ଆମେ ସବୁ ଷ୍ଟିକ୍ରେ ସଜେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା ଠିକ୍ ଏମିତି ଦେଖାଯାଉଛି। ଦେଖନ୍ତୁ, ଆଖିକି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ତା ଉପରେ ନନଷ୍ଟିକ୍ ତାୱା ବସାଇବା। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ତାହେଲେ ଆପଣ ଫ୍ରାଏ ପ୍ୟାନ୍ରେ ବି ପ୍ରସ୍ତୁତ କରିପାରିବେ। ଏବେ ଆମ ନନଷ୍ଟିକ୍ ତାୱା ଗରମ ହୋଇସାରିଛି। ଏବେ ଆମେ ତା ଉପରେ ଅମୁଲ ବଟର୍ ପକାଇ ନେବା। ଏହାକୁ ଆମେ ଦୁଇ ପ୍ରକାରର ପ୍ରସ୍ତୁତ କରିପାରିବେ। ପ୍ରଥମତଃ ନନଷ୍ଟିକ୍ ତାୱାରେ କରିପାରିବା, ଦ୍ୱିତୀୟତଃ ଡାଇରେକ୍ଟ ଗ୍ୟାସ୍ ଉପରେ ନିଆଁରେ ଦେଖେଇକି କରିପାରିବା। ଏବେ ଆମର ତାୱା ସହ ବଟର୍ ବି ଗରମ ହୋଇସାରିଛି। ତେଣୁକରି ସଜେଇ ରଖିଥିବା ପନିର ଟିକାକୁ ତାୱାରେ ସାଇଜ୍ କରି ରଖିନେବା। ଗ୍ୟାସ୍କୁ ଆମେ ଲୋରୁ ମିଡ଼ିୟମରେ ସାଇଜ୍ରେ ରଖିବା। ଯଦି ହାଇ କରିଦେବା, ତାହେଲେ ପନିର ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯାଇଥିବ। ଆଉ ଗୋଟେ କଥା, ଆପଣମାନେ ଯଦି ଗ୍ୟାସ୍କୁ ହାଇ କରିଦେଉଛନ୍ତି, ତାହେଲେ ମସଲା ସବୁ ପୋଡ଼ିଯିବ ଆଉ ତାୱାରେ ଲାଗିଯିବ। ସେଥିପାଇଁ ଧ୍ୟାନ ରଖି କରନ୍ତୁ, ଲୋରୁ ମିଡ଼ିୟମ୍ ସାଇଜ୍ରେ ରଖନ୍ତୁ। ଇଏ ହେବାକୁ ଟାଇମ୍ ଲାଗିବ। ସେକେଣ୍ଡ ପ୍ରୋସେସ୍ରେ ବନେଇବି, ଆସନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଇଭଳି କରୁଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ରଖି କରିପାରିବେ, ନାହିଁ ତ ଏମିତି ଦୁଇ ହାତରେ ଧରି ଏମିତି ଗ୍ୟାସ୍ ଉପରେ କରିପାରିବେ, କିଛି ଅସୁବିଧା ନାହିଁ। ଗ୍ୟାସ୍ରେ ଦେଖାଇବା ସମୟରେ ଧ୍ୟାନ ରଖି ଦେଖନ୍ତୁ, ନଚେତ୍ ଷ୍ଟିକ୍ ଜଳିଯିବାର ସମ୍ଭାବନା ଅଛି। ସବୁ କରିସାରି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ପରେ ଫାଇନାଲ୍ ଲୁକ୍ଟା ଠିକ୍ ଏମିତି ଦେଖାଯିବ। ଆପଣମାନେ ୟା ଉପରେ ଧନିଆ ପତ୍ର, ଲେମ୍ବୁ ପକାଇ ଗାର୍ନିସିଂ କରିପାରିବେ। ଏବେ ଆମେ ପନିର ଟିକ୍କା ପାଇଁ ଗ୍ରୀନ୍ ଚଟନି ପ୍ରସ୍ତୁତ କରିବା। ଗ୍ରୀନ୍ ଚଟନି ପାଇଁ ପ୍ରଥମେ ଆମେ ପୁଦିନା ପତ୍ରକୁ ତୋଳି ଆଣିବା, ତାପରେ ଧନିଆ ପତ୍ରକୁ ବି ତୋଳି ଆଣିବା। ଧନିଆ ପତ୍ର, ପୁଦିନା ପତ୍ରକୁ ଆମେ ଭଲସେ ଧୋଇ ଆଣିବା। ଧୋଇ ଆଣି ଗୋଟେ ମିକ୍ସଚର ଜାର୍ରେ ଛୋଟ ଛୋଟ କରି ପକାଇ ନେବା। ତା ସହିତ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାକୁ ଛୋଟ ଛୋଟ କରି କାଟି ପକାଇ ନେବା। ତା ସହିତ ଅଳ୍ପ କିଛି ଜିରା ନେଇଯିବା। ମୁଁ ଏଠି ଦହି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଦହି ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଏବେ ସେସବୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଲୁକ୍ଟା ଠିକ୍ ଏମିତି ଦେଖାଯିବ। ଏବେ ଆମେ ସେ ଚଟଣିକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ଆମେ ବ୍ଲାକ୍ ସଲ୍ଟ ଦେବା। ଯଦି ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଆପଣମାନେ ଧଳା ଲୁଣ ଦେଇପାରିବେ। ତାପରେ କିଛି ଚାଟ୍ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଆମ ପନିର ଟିକ୍କାର ଫାଇନାଲ୍ ଲୁକ୍। ପନିର ଟିକ୍କା ସହିତ ଗ୍ରୀନ୍ ଚଟନି, କଟା ପିଆଜ, ତା ସହିତ ଆପଣମାନେ ଲେମ୍ବୁ ପକାଇ ତାର ମଜା ନେଇପାରିବେ। ଯଦି ଆମ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଜଣାଇବେ। ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।